ଜିଲ୍ଲାରେ ବଢୁଛି ସଡ଼କ ଦୁର୍ଘଟଣା। ବର୍ଷକରେ ଗଲାଣି 1164 ଜୀବନ, 100 ବ୍ଲାକ୍ ସ୍ପଟ ଉପରେ ପରିବହନ ବିଭାଗର ନଜର। ଛକରେ ଘଟୁଛି ଅଧିକ ଦୁର୍ଘଟଣା, ଗାଡ଼ି ପିଟି ହୋଇ ଜୀବନ ଯାଉଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ମୋଟ 8102 ଛକ ରହିଛି। ତଥ୍ୟ କହୁଛି କେବଳ 2020ରେ 2594 ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 1164 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 1322 ଜଣ। ବଡ଼ କଥା ହେଉଛି 2020ରେ ଘଟିଥିବା ମୋଟ ଦୁର୍ଘଟଣାର 25% କେବଳ ଛକଗୁଡ଼ିକରେ ଘଟିଛି। ତେଣୁ ଏହି ଛକଗୁଡ଼ିକରେ କିଭଳି ଟ୍ରାଫିକ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 360 ବ୍ଲାକ୍ ସ୍ପଟ୍ ରାଜ୍ୟର ବିଭିନ୍ନ ଜାଗାରେ ଅଛି, କିନ୍ତୁ ଅଧିକାଂଶ ବ୍ଲାକ୍ ସ୍ପଟ୍କୁ ଅଡିଟ୍ କରିକି ସେଠି ରେକ୍ଟିଫିକେସନ୍ କରିବା କଥା। ଗୋଟେ ପାର୍ଲାମେଣ୍ଟାରୀ କମିଟି, ନୂଆ କମିଟି କେନ୍ଦ୍ର ସରକାର କରିଛନ୍ତି, ତାପରେ ମୋଟର ଭେହିକିଲ୍ ଆଇନ ଅନୁସାରେ ଗୋଟେ କମିଟି ଅଛି, ତା ଛଡ଼ା ଗୋଟେ ମନିଟରିଂ କମିଟି ଅଛି, କିନ୍ତୁ ତିନିଟା କମିଟିର ପୁରାପୁରି ନିଜ ନିଜ ଭିତରେ ସମନ୍ୱୟର ଅଭାବ ଅଛି। ଦୁର୍ଘଟଣା ନିରାକରଣ ପାଇଁ ଗ୍ରାସରୁଟ୍ ଲେବୁଲ୍ରେ ମନିଟରିଂ କରିବାକୁ ପଡ଼ିବ, ସେପାରେଟ୍ ଡାଇରେକ୍ଟେଡ୍ କରିବାକୁ ପଡ଼ିବ, ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମକୁ ଯଦି ସମୀକ୍ଷା କରାଯାଏ ତାହେଲେ ଦୁର୍ଘଟଣା ହ୍ରାସ ପାଇବ। ଏନ୍ସିଆର୍ବି ତଥ୍ୟ କହୁଛି ଦେଶରେ 60%ରୁ ଅଧିକ ଦୁର୍ଘଟଣା ଓଭର ରାଇଡିଂ ଯୋଗୁଁ ଘଟିଛି। 2020ରେ ଓଭର ରାଇଡିଂ ଯୋଗୁଁ 75,333 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, 2,00,000ରୁ ଅଧିକ ଲୋକ ଆହତ ହୋଇଥିଲେ। ବଡ଼ କଥା ହେଉଛି ଦୁର୍ଘଟଣାରେ ପ୍ରାଣ ହରାଉଥିବା 43.6% ଲୋକ ହେଉଛନ୍ତି ବାଇକ୍ ଚାଳକ। ଓଡ଼ିଶାର ତଥ୍ୟ କହୁଛି ରାଜ୍ୟରେ 9,817 ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 4,738 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି 10,098 ଟ୍ରାଫିକ୍ ଦୁର୍ଘଟଣା ଘଟିଥିବା ବେଳେ 5,020 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ରାଜ୍ୟର ଯେଉଁ ସ୍ଥାନରେ ଗତ କିଛି ବର୍ଷ ମଧ୍ୟରେ ଅଧିକ ଦୁର୍ଘଟଣା ଘଟିଛି ତାହା ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପରିବହନ ବିଭାଗ। ରାଜ୍ୟର ପ୍ରାୟ 100ରୁ ଅଧିକ ବ୍ଲାକ୍ ସ୍ପଟ୍ ସ୍ଥାନ ଚିହ୍ନଟ କରିବା ସହ ଦୁର୍ଘଟଣା ହ୍ରାସ କରିବାକୁ ଯୋଜନା କରିଛି। ହାଇଏଷ୍ଟ ଫେଟାଲିଟିର 100 ବ୍ଲାକ୍ ସ୍ପଟ୍ ଓଡ଼ିଶା ସାରା ଯୋଉଠି ଯୋଉଠି ଅଛି ସେଥିରେ ସେମାନଙ୍କର ଟିମ୍ ଯିବ, ସାଇଣ୍ଟିଷ୍ଟ ସେମାନଙ୍କର ଅଛନ୍ତି, ଏକ୍ସପର୍ଟ ମାନେ ଯେଉଁ IIT ଆଉ ବିଭିନ୍ନ ଜାଗାରୁ ସେମାନଙ୍କର ଏକ୍ସପର୍ଟ ମାନେ ସେଠି ଯିବେ, ଯାଇକି ଷ୍ଟଡି କରିବେ, ଦେଖିବେ ଆକ୍ସିଡେଣ୍ଟ ଲାଇଟ୍ କମ୍ ହେବା ଯୋଗୁଁ ହେଇଛି ନା, ଗୋଟେ କର୍ଭ ଠିକ୍ ନାହିଁ, ନା ପାର୍କିଂ ପ୍ରୋବ୍ଲେମ୍ ଅଛି, ନା ଏନ୍ଫୋର୍ସମେଣ୍ଟ ପ୍ରୋବ୍ଲେମ୍ ଅଛି। ଯେଉଁ ପ୍ରୋବ୍ଲେମ୍ ସେମାନେ ଦେଖିବେ ସେ ବିଭିନ୍ନ ପ୍ରୋବ୍ଲେମ୍ ଉପରେ ଆମକୁ ତାଙ୍କ ରିପୋର୍ଟ ଦେବେ। ସେ ରିପୋର୍ଟ ଯେମିତି ଯେମିତି ଆମକୁ ମିଳୁଥିବ, ଯେମିତି ସପୋଜିଂଲି 5 ବ୍ଲାକ୍ ସ୍ପଟ୍କୁ ଗଲେ 5 ରିପୋର୍ଟ ଦେଲେ, ସେ 5 ଉପରେ ଆମେ କାମ ତୁରନ୍ତ ଆରମ୍ଭ କରିଦେବୁ। 2020ରେ ଅଧିକାଂଶ ମାସ ଲକ୍ଡାଉନ୍ ରହିଥିଲେ ମଧ୍ୟ ସଡ଼କ ଦୁର୍ଘଟଣାରେ 4,738 ଲୋକଙ୍କ ଜୀବନ ଯାଇଥିଲା। ସବୁ ରାଜ୍ୟକୁ 50% ଦୁର୍ଘଟଣା କମାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଏହା କେତେଦୂର ପାଳନ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର ଅଟକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।